କଳାହାଣ୍ଡି ଜିଲ୍ଲାରେ ଭାରତ ବନ୍ଦ ପ୍ରଭାବ ମଧ୍ୟ ପଡ଼ିଛି। ଏହି ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ସାମିଲ ହୋଇ ରାସ୍ତାରୋକ କରିଛନ୍ତି। ଜିଲ୍ଲାରେ ଭାରତ ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇ ରାସ୍ତାରୋକକୁ ଓହ୍ଲାଇଛି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପରି ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ତେବେ କଳାହାଣ୍ଡିରେ କିଭଳି ରହିଛି ଭାରତ ବନ୍ଦର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସମଗ୍ର ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଏଠି ଚାଷୀ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି, ଏଠି CPI ରହିଛନ୍ତି, ଆଉ ବିଶେଷ କରି ୟାକୁ ସମର୍ଥନ ଦେଇଛି କଂଗ୍ରେସ। ଆଜ୍ଞା କ'ଣ କହିବେ ଆଜ୍ଞା, କାହିଁକି ଆନ୍ଦୋଳନ? ମୁଁ ଆଜି କଂଗ୍ରେସର ନେତା ଭାବରେ ସାମିଲ ହେଇନି ଏଇ କୃଷକ ଆନ୍ଦୋଳନରେ। ଆମର ଯେଉଁ କୃଷକ ଜାଗରଣ ମଞ୍ଚ ଅଛି କଳାହାଣ୍ଡିର, ତାର ଜଣେ କାର୍ଯ୍ୟକାରୀ ସଦସ୍ୟ ଭାବରେ ଆଜି ବିଭିନ୍ନ କୃଷକ ସଂଗଠନ ଏ ଯେଉଁ କିଷାନ ମୋର୍ଚ୍ଚା ଭାରତ ବନ୍ଦକୁ ସମର୍ଥନ କରି ରାଜରାସ୍ତାକୁ ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଲିଡିଂ ପଲିଟିକାଲ ପାର୍ଟି ଆମର ଅଞ୍ଚଳର ସମସ୍ତେ ସମର୍ଥନ କରିଛନ୍ତି। ବ୍ୟବସାୟୀ ଭାଇ ଆଉ ଯୁବକ ସମାଜ ଆଉ କୃଷକ ବିଭିନ୍ନ କୃଷକ ସଂଗଠନ ଆଉ କୃଷକମାନେ ଆଜି ରାଜରାସ୍ତାରେ ଆସିକରି ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆପଣମାନେ ଦେଖୁଥିବେ ବନ୍ଦଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତିନିଟା ଯେନ୍ କଳା କୃଷି ଆଇନ ବ୍ୟତୀତ ଅନେକ ଗୁଡ଼ିଏ ଆଜି ଦରଦାମ ବୃଦ୍ଧି ଯେନ୍ଟାକି ଚାଷୀମାନଙ୍କର ସାଙ୍ଗରେ ସଂଶ୍ଲିଷ୍ଟ ଅଛେ, ଯଥା ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୁ ଭାବରେ ବଢ଼ି ଚାଲିଛେ। ଏହାର ଉପରେ ସରକାରର ଲଗାମ ନାହିଁ, ତ କିପରି ଦରଦାମ ନିୟନ୍ତ୍ରଣରେ ରହିବ ସେଥିପାଇଁ ମଧ୍ୟ ଆମର ଏ ଆଜିର ବନ୍ଦ ଡାକରାର ଆହ୍ୱାନ। ଆପଣ ଜାଣୁଛନ୍ ଯେ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ହଜାର ହଜାର ଚାଷୀ ପ୍ରାୟ ବର୍ଷେ ହେଲା ତାଙ୍କର ଆନ୍ଦୋଳନ ଚଳେଇ ରଖିଛନ୍। 700ରୁ ଅଧିକ ଚାଷୀଙ୍କର ଶହୀଦ ହେଇଛନ୍, 700ରୁ ଅଧିକ ଚାଷୀ। ଆଜି ଆମେ ଭାରତ ସରକାରକେ କହିଦେବା ଲାଗି ଚାହୁଁଛୁ ଯେ ଦିଲ୍ଲୀରେ ଯେନ୍ ଲଢ଼େଇ ଚାଲିଛେ ସେ ଲଢ଼େଇ ବର୍ତ୍ତମାନ ଗାଁକେ ପହଞ୍ଚି ସାରିଛେ। ଆପଣ ନେଇ ଭାବବାର କଥା, ଆପଣଙ୍କର ଯେନ୍ ଘମଣ୍ଡ ଅଛେ ନରେନ୍ଦ୍ର ମୋଦି, ଆପଣଙ୍କର ଘମଣ୍ଡ ନିଶ୍ଚିତ ଭାବରେ ଚୁର୍ମାର ହେବା। ଚାଷୀ ବର୍ତ୍ତମାନ ଜାଗିଛନ୍, ସାରା ଦେଶ ଗାଁ ଗଣ୍ଡାରେ ଚାଷୀମାନଙ୍କର ଯେନ୍ ଦିଲ୍ଲୀରେ ଆନ୍ଦୋଳନ ହେଉଛେ ତାହାକେ ଆମେ ସମର୍ଥନ କରିଛୁ। ଭାରତବର୍ଷରେ ଆଜି ବନ୍ଦ ପାଳନ କରାହେଉଛେ। କୃଷି ଆଇନଟି ପ୍ରତ୍ୟାହାର କରିବା ପାଇଁ ନରେନ୍ଦ୍ର ମୋଦିର ସରକାରକେ ଦୋହଲାଇ ଦେବା ପାଇଁ ଆମେ ବର୍ତ୍ତମାନ ଚିନ୍ତା କରିଛୁ, ଏଣୁ ଆପଣ ଶୀଘ୍ର ଏହାର କାର୍ଯ୍ୟକାରୀ କରିବା ପାଇଁ ସମସ୍ତ କୃଷି ସଂଗଠନ ସହିତ ଆମେ ସାମିଲ ହେଇଛୁ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ରହିଛି କି ଦୀର୍ଘ ଦିନର ଏହି ଦାବି କରି ଆସୁଛନ୍ତି, ସେମାନେ କଳା କୃଷି ଆଇନ ଦାବି ମାନେ ପ୍ରତ୍ୟାହାର କରିବା ଏବଂ ଯେଉଁ ଅହେତୁକ ଦରଦାମର ବୃଦ୍ଧି ତାକୁ ମଧ୍ୟ ଏମାନେ ପ୍ରତିବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ୟାକୁ ଯଦି ଆଗାମୀ ଦିନରେ ବନ୍ଦ କରା ନଯାଏ ତେବେ ନିଶ୍ଚିତ ଭାବରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଧମକ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।